କଥା କଣ କି ଆଉ ଏମିତି ଟିକେ କଥା ହଉଥିଲୁ ଏମିତି କଥା ହଉଥିଲୁ ଆବେ ହେ କଣ ହେଇଛି ଆସୁନ ଆମେ ଘର ଭିତରକୁ ଯିବା କଣ ଭାବିଛୁ ମୁଁ କିଛି ଜାଣିପାରୁନି ଭଣଜା କିଛି ଜାଣିନି କଣ ହେଇଛି କାହିଁ ପାଟି କରୁଛୁ ଆସୁଛି ହଁ ମୋ ବବୁଲ କାହିଁ କଣ ବବୁଲ ବବୁଲ ସେଠି କୋଉଠି ଯାଇଥିବ ମୁଁ କେମିତି କହିବି ଆସ ଆମେ ଘର ଯାଇଛି କରିଦେଇଛୁ ସତ କହ ମୋ ବବୁଲ କାହିଁ ଆରେ ସେ ଛୁଆରେ ଯାଉଛି ଯାଉ তোরি ପାଇଁ ଆଜି ମୋ ସାର୍ଟିଫିକେଟଟା ବର୍ବାଦ ହେଇଯାଇଛି ମୋ କ୍ୟାରିୟରଟା ବର୍ବାଦ ହେଇଛି ମୁଁ ଆଉ ତୋତେ ଛାଡ଼ିବି କେବେ ଛାଡ଼ିବି ଆଜି ତୋତେ ଜୀବନ ମୁଁ କାହିଁ ତୋର ମାମୁଁ କଣ୍ଟା ଗଲା ଆମ ରାସ୍ତାରେ ଆଉ କେହି ଏଥର ଆମେ ମାମୁଁ ଭଣ ଯା ଖାଲି ରାଜ କରିବା ବାବା ତତେ ତେଲେଗା କଣ ଦେଇଛି କିରେ ଔଷଧ ଫଷଧ ବହୁତ କିଛି ଦେଇଛି ବହୁତ ଦିନ ରହିଛି ତମରି ପାଇଁ ଗୋଟେ ବହୁତ ବଢିଆ ଜିନିଷ ଦେଇଛି କଣ ମତେ କହିଲା କାହାକୁ ଜଣେଇବୁନି ଯିବୁ ତ ମାମୁଁ ସେ ଜିନିଷଟା ଏଟା ଦିନ ପରେ